ଶ୍ରବଣ ଦୋଷ ମାନେ କାନକୁ ନ ଶୁଭିବା। ଜେନେରାଲି ସାଧାରଣତଃ ଆମେ ଯଦି ଲେମେନ୍ ଟର୍ମରେ କହିବା ଯେ କାନକୁ ନ ଶୁଭିବା, କାନକୁ ନ ଶୁଭିବା ଏକ ପ୍ରକାରର ସମସ୍ୟା, ତାକୁ ଆମେ ଡିଜିଜ୍ କହିବା, ତାକୁ ଆମେ ଏକ ପ୍ରକାରର ରୋଗ କହିବା ଯେଉଁଥିପାଇଁ ଜଣକୁ କାନକୁ ଶୁଭେ ନାହିଁ। ତ କାନ ଶୁଭେ ନାହିଁ ଜଣକୁ ଜନ୍ମରୁ ନେଇକି ବୟସ୍କ ଲୋକ ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ କାନକୁ ନ ଶୁଭିବା। ତେଣୁ ଶ୍ରବଣ ଦୋଷ କେତେଜଣ ତାକୁ କହିଥାନ୍ତି ବା କମ୍ ଶୁଭିବା, ତ ଏଇ କମ୍ ଶୁଭିବା ଶ୍ରବଣ ଦୋଷ ବା ଡେଫନେସ୍ ଯାହାକୁ ଆମେ କହୁ ଯେ କାନକୁ ବହୁତ କମ୍ ଶୁଭିବା, ତ ସେଇଗୁଡ଼ାକ ଯାହାକୁ ଆମେ କହୁ ହିୟରିଂ ଲସ୍, ତ ହିୟରିଂ ଲସ୍ ଅନ୍ତର୍ଭୁକ୍ତରେ ଆସେ। ଶ୍ରବଣ ସମସ୍ୟାର କଜ୍ ବା କାରଣ ବହୁତ ପ୍ରକାରର। ପ୍ରଥମ କଥା ହେଲା ଜଣେ ଜନ୍ମରୁ ଶୁଣିପାରୁନାହିଁ, ଜନ୍ମରୁ ଶୁଣିପାରୁନାହିଁ ନିଶ୍ଚିତ ଭାବରେ ତା'ର ମାଆ ପେଟରେ ଥିଲେ, ପ୍ରେଗନେଣ୍ଟ ସମୟରେ ମାଆର ଯେକୌଣସି ପ୍ରୋବ୍ଲେମ୍ ପାଇଁ, ଯେମିତି ଆଜିକାଲି ମାଆମାନେ ତାଙ୍କର ହାଇ ବିପି, ବ୍ଲଡ୍ ପ୍ରେସର ରହୁଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଡିଫରେଣ୍ଟ ମେଡ଼ିସିନ୍ ନେଉଛନ୍ତି ୱିଦାଉଟ୍ ଡକ୍ଟରଙ୍କର ପ୍ରେସ୍କ୍ରିପ୍ସନ୍ ମେଡ଼ିସିନ୍ ନେଉଛନ୍ତି, ଏବଂ ସେମାନେ ଆମର ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ତ ଏସବୁ ବହୁତ ଗୁଡ଼ିଏ କାରଣ ଥାଇପାରେ। ତା ସହିତ ବି କୌଣସି ଗୋଟେ କଞ୍ଜେନାଇଟାଲ କଜ୍ ପାଇଁ, ଯେମିତି ତାଙ୍କ ଜନ୍ମରେ ତାଙ୍କ ଘରେ କାହାର ଗୋଟେ ପ୍ରୋବ୍ଲେମ୍ ଥିବ, ତ ସେଇଥିପାଇଁ ଡେଫନେସ୍ ବା ହିୟରିଂ ଲସ୍ ପିଲାମାନଙ୍କୁ ଜନ୍ମରୁ ହୋଇଥାଏ। କିନ୍ତୁ ଯଦି ଜଣଙ୍କୁ ବୟସ ହେଲା ପରେ ଲସ୍ ହୁଏ, ଯେମିତି ଆମେ କହିବା ଜଣେ 60-70+ ପରେ ମଧ୍ୟ ବହୁତ ଲୋକ କହନ୍ତି କ'ଣ କହିଲ ମୋତେ ଶୁଭୁନି, ଏଇଭଳି ଭାବରେ କରନ୍ତି, ତ ସେମାନଙ୍କର ଆମର ତିନୋଟି କାନ ଭିତରେ ତିନୋଟି ପାର୍ଟସ୍ ଅଛି, ଆଉଟର୍ ଇୟର୍ ବାହ୍ୟକର୍ଣ୍ଣ, ମିଡ଼ିଲ୍ ଇୟର୍ ମଧ୍ୟକର୍ଣ୍ଣ ଏବଂ ଇନର୍ ଇୟର୍ ଅନ୍ତଃକର୍ଣ୍ଣ। ତ ସେମାନଙ୍କର ଅନ୍ତଃକର୍ଣ୍ଣରେ ଯେଉଁ ଆମର ହେୟାର୍ ଫଲିକିଲ୍ସ ଅଛନ୍ତି, ଯେଉଁମାନେ ମୁଭମେଣ୍ଟସ୍ କରନ୍ତି, ଏବଂ ତା ଭିତରେ ଥିବା ଲିକ୍ୱିଡ଼ ଗୁଡ଼ାକ ଧୀରେ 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 କ'ଣ ହୋଇଯାଏ ନଷ୍ଟ ହୋଇଯାଆନ୍ତି, ବୟସ ଯୋଗୁଁ, ଏଜିଂ ଫ୍ୟାକ୍ଟର ଯୋଗୁଁ ଏଗୁଡ଼ାକ ଦେଖାଯାଏ। ଏବଂ ସାଧାରଣ ସମସ୍ତଙ୍କର ଆଜିକାଲି ଡାଇବେଟିକ୍ ଯୋଗୁଁ, ବ୍ଲଡ଼ ପ୍ରେସର ଯୋଗୁଁ ମଧ୍ୟ 45-50 ଏଜ୍ ପରେ ମଧ୍ୟ ଧୀରେ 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 ଅନ୍ତଃକର୍ଣ୍ଣ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ ଶ୍ରବଣ ଶୁଣିବା ସମସ୍ୟା ଦେଖାଯାଏ। କିଛି କିଛି ଲୋକମାନଙ୍କୁ ମଧ୍ୟ କମ୍ ବୟସରୁ କାନ ପଚା ରୋଗ ହୋଇଥାଏ, ଯେଉଁମାନଙ୍କୁ କାନ ପାଚେ, କାନରୁ ପାଣି ବାହାରେ, ଯାହାକୁ ଆମେ ଅଟାଇଟିସ୍ ମେଡ଼ିଆ କହୁ। ବା କେତେଜଣ ଲୋକମାନଙ୍କର ଡିଜେ ସାଉଣ୍ଡ ଜୋର ବାଜିଗଲା, ବା ଜୋର କିଏ ଚାପୁଡ଼ା ମାରିଦେଲା, ଆକ୍ସିଡେଣ୍ଟ ହୋଇଗଲା, ତାଙ୍କର କାନ ପର୍ଦ୍ଦା ଫାଟିଗଲା ବା ଟିମ୍ପାନୀ ମେମ୍ବ୍ରେନ୍ ଫାଟିଗଲା, ଏଇଭଳି ଭାବରେ ଗୁଡ଼ାଏ କଜ୍ ଯୋଗୁଁ କାନକୁ ଶୁଣିବାର ପ୍ରୋବ୍ଲେମ୍ ଦେଖାଯାଏ। ଏହା ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ, ଏବଂ କେତେବେଳେ ମଧ୍ୟ ଆକ୍ସିଡେଣ୍ଟାଲ ହୋଇପାରେ, କେତେବେଳେ ଜନ୍ମରୁ ହୋଇପାରେ, କେତେବେଳେ ଜନ୍ମ ହେଲା ପରେ ମଧ୍ୟ କୌଣସି ପ୍ରକାରର କାନ ପଚା ରୋଗ ପାଇଁ ହେଉ, ଆକ୍ସିଡେଣ୍ଟ ପାଇଁ ହେଉ, ନଏଜ୍ ପାଇଁ ହେଉ, ଆଜିକାଲି ହିୟରିଂ ଲସ୍ ବା ଶ୍ରବଣ ସମସ୍ୟା ଦେଖାଯାଉଛି। ଶ୍ରବଣ ସମସ୍ୟା ଗୋଟେ ଏମିତି ସମସ୍ୟା, ଜେନେରାଲି କୌଣସି ପେସେଣ୍ଟ ସଙ୍ଗେ ସଙ୍ଗେ ଡକ୍ଟରମାନଙ୍କ ପାଖକୁ ଯାଆନ୍ତି ନାହିଁ। ବହୁତ ଗୁଡ଼ିଏ ପେସେଣ୍ଟ କ'ଣ କରନ୍ତି ନା, ଯଦି ଭିଜୁଆଲ୍ ପ୍ରୋବ୍ଲେମ୍ ହେଲା, ଆଖି ପ୍ରୋବ୍ଲେମ୍ ହେଲା, ଦେଖାଗଲାଣି ସାଙ୍ଗେ ସାଙ୍ଗେ ଆଖି ଟେଷ୍ଟ କରନ୍ତି, କିନ୍ତୁ କାନକୁ ଶୁଭୁନି। କାରଣ କାନର ଶୁଣିବା ଇଣ୍ଟେନ୍ସିଟି ଯେଉଁ ଆମେ ତୀବ୍ରତା କହୁ, ତାକୁ -10 ଠାରୁ 120 dB ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଯେଉଁ ନର୍ମାଲ ଦିନରେ ଯେଉଁ କଥାବାର୍ତ୍ତା କରୁ ବା ଆମ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା କରୁ, ତାହା 60-70 dB ଡେସିବଲ୍ରେ ଆସେ। ତ ଜଣଙ୍କର ହିୟରିଂ ଯଦି 20-25 dB ବା 30 dB ରହେ, ସେମାନଙ୍କୁ ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ। ଯଦିଓ ତାକୁ ହିୟରିଂ ଲସ୍ର ଅନ୍ତର୍ଭୁକ୍ତ କରିବା, କିନ୍ତୁ ସେମାନଙ୍କୁ ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ, ତେଣୁ ସେମାନେ କୌଣସି ଡକ୍ଟର ପାଖକୁ ଆସନ୍ତି ନାହିଁ। କିନ୍ତୁ ଯଦି ଜଣଙ୍କର କାନ ପଚା ରୋଗ ଅଛି, କାନରୁ ପୁଜ ବାହାରିଲା ବାରମ୍ବାର, କାନ ପେନ୍ ହେଲା, କାନ ଟାଣି ଧରିଲା, ତାହେଲେ ସେମାନେ ଡକ୍ଟରମାନଙ୍କୁ ଯାଇ ଦେଖାନ୍ତି, ଇୟର୍ ନୋଜ୍ ଥ୍ରୋଟ୍ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଯାଇ ଦେଖାନ୍ତି। ତ ସେମାନେ କ'ଣ କରନ୍ତି, ଆଜି ଶ୍ରବଣ ବିଶେଷଜ୍ଞ ମୋ ପାଖକୁ ଅଡିଓଲୋଜିଷ୍ଟ ହିସାବରେ ସେମାନେ ପଠାନ୍ତି, ଯେ ଟେଷ୍ଟ କରିକି ଦେଖନ୍ତୁ କ'ଣ ତାଙ୍କର ପ୍ରୋବ୍ଲେମ୍ ହୋଇଛି। ତ ସେଥିପାଇଁ ଆମେ କହିପାରିବା ଯେ ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଆଜି ମୋତେ କାହିଁକି କାନଟା କମ୍ ଶୁଭୁଛି, କାନରୁ କିଛି ବନ୍ଦ ବନ୍ଦ ହେଲା ଲାଗୁଛି, କାନଟା ବ୍ଲକ୍ ଲାଗୁଛି, ଏବଂ ତା ସହିତ କାନ ଭିତରେ ଯେମିତି କହିଲି ସାଉଣ୍ଡ ଟିକେ ହେଉଥିବ, ଟିଙ୍ଗ କରି ସାଉଣ୍ଡ ହେଉଥିବ, ଏଭଳି ଯଦି କିଛି ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ପ୍ରଥମେ ଜଣେ ENT ଇୟର୍ ନୋଜ୍ ଥ୍ରୋଟ୍ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ। ସେମାନେ ନିଶ୍ଚିତ ଭାବରେ ପ୍ରଥମେ କାନର ପରୀକ୍ଷା କରନ୍ତି ଯେ ଆଉଟର୍ ଇୟର୍ରେ କିଛି ମଇଳା ଜମିଯାଇଛି କି, ପର୍ଦ୍ଦାରେ କୌଣସି କଣା ଅଛି କି। ସେମାନେ ଦେଖିଲା ପରେ ସେମାନେ ଆମ ପାଖକୁ ଶ୍ରବଣ ବିଶେଷଜ୍ଞ ହିସାବରେ ପଠାନ୍ତି ଯେ ଆପଣ ଟେଷ୍ଟ କରିକି ଦେଖନ୍ତୁ ତାଙ୍କ କାନରେ କ'ଣ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରଥମେ ଆପଣ ENT ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ ଏବଂ ତାପରେ ଶ୍ରବଣ ବିଶେଷଜ୍ଞ ପାଖକୁ ଆସନ୍ତୁ। ଛୋଟ ପିଲାମାନଙ୍କୁ ଡାଇଗ୍ନୋସିସ୍ କରିବା ଗୋଟେ ବହୁତ ଗୋଟେ ଚ୍ୟାଲେଞ୍ଜେବୁଲ୍ ଟାସ୍କ, କାରଣ ମାଆମାନେ ବାପାମାନେ ସେମାନେ ଜାଣିପାରନ୍ତିନି ଯେ ମୋ ପିଲାଟି ଶୁଣିପାରୁଛି ନା ନାହିଁ। ଏହା ସାଧାରଣତଃ ଆଜି ଭାରତବର୍ଷରେ ଗୋଟେ ବଡ଼ ସମସ୍ୟା ଭାବେ ଦେଖାଯାଇଛି। କାହିଁକି ଗୋଟେ ପିଲା ଯେତେବେଳେ 2-3 ବର୍ଷ 4 ବର୍ଷ ହୋଇଯାଉଛି, କଥାବାର୍ତ୍ତା କରୁନାହିଁ, ଠାରଠୁରି କରୁଛି,
କିନ୍ତୁ ସବୁ ବୁଝୁଛି, ଠାରରେ ବୁଝୁଛି ଏବଂ ଠାରରେ କହୁଛି, ସେତେବେଳେ ପ୍ୟାରେଣ୍ଟସ୍ ଭାବନ୍ତି ବୋଧେ ୟାକୁ କ'ଣ ଅସୁବିଧା ଅଛି, କାହିଁକି ଡାକିଲେ ଜୋର ତ ଶୁଣୁନି, କିନ୍ତୁ ସେତେବେଳେ ବହୁତ ସମୟ ଲେଟ୍ ହୋଇଯାଇଥାଏ। ତେଣୁ ଆଜିକାଲି WHO ଦ୍ୱାରା ବା ଆମେ ଅଡିଓଲୋଜିଷ୍ଟ ହିସାବରେ ଜନ୍ମରୁ ହିଁ ପିଲାକୁ ଗୋଟେ ଟେଷ୍ଟ କରୁଛୁ, ତାକୁ OAE ଟେଷ୍ଟ କୁହାଯାଏ, ଅଟୋ ଆକୋଷ୍ଟିକ୍ ଏମିସନ୍। ତ ସେଇଟା ଜନ୍ମରୁ ପିଲା ଜନ୍ମ ହଉ ହଉ ଆମେ ଯାଇ ସବୁ ହସ୍ପିଟାଲ ମାନଙ୍କରେ ପିଲାକୁ ଟେଷ୍ଟ କରୁ, ତ ଇମିଡ଼ିଏଟଲି ଆମେ ଜାଣିପାରୁ ଯେ ପିଲାକୁ ଶୁଭୁଛି ନା ନାହିଁ। ତ ସେ ଟେଷ୍ଟଟି ଆଜିକାଲି ସବୁ ଭାରତବର୍ଷରେ ମାଣ୍ଡେଟରୀ ହୋଇଗଲାଣି, ତେଣୁ ଯେଉଁଟାକି ଗୋଟେ ସଫଳ ରୂପରେ ବର୍ତ୍ତମାନ ଆମେ କରିପାରୁଛୁ। ତ ଜନ୍ମରୁ ହିଁ ଆମେ କହିପାରିବୁ ପିଲାଟିକୁ ଶୁଭୁଛି ନା ନାହିଁ, ଆଉ ଯଦି ପିଲାକୁ ଶୁଭୁ ନାହିଁ ତାହେଲେ ଆମେ କ'ଣ କହୁ, ଫର୍ଦର ଟେଷ୍ଟ କରିବା ପାଇଁ, ଯଦି ସେଇଟା ସ୍କ୍ରିନିଂ ଟେଷ୍ଟ, ଆମେ ଫର୍ଦର ଟେଷ୍ଟ କରିବା ପାଇଁ ଯାହାର ନାଁ ହେଲା ବେରା, ବ୍ରେନ୍ ଷ୍ଟେମ୍ ଇଭୋଭଡ୍ ରେସ୍ପନ୍ସ ଅଡିଓମେଟ୍ରି। ତ ସିଏ ଗୋଟେ ଟେଷ୍ଟ, ତାକୁ ପିଲାକୁ ଆମେ ଶୁଆଇବୁ, ଶୋଇଲା ପରେ ତା ବ୍ରେନ୍ରେ ବା କାନ ପାଖରେ ଡିଫରେଣ୍ଟ ପ୍ରକାର ଇଲେକ୍ଟ୍ରୋଡ଼ ପ୍ଲେସମେଣ୍ଟ କରି କାନକୁ ସାଉଣ୍ଡ ଦେଉ ଏବଂ ଆମେ ଟେଷ୍ଟ କରିପାରୁ ଯେ କାନଠାରୁ ବ୍ରେନ୍ ପର୍ଯ୍ୟନ୍ତ ସିଗ୍ନାଲ ସାଉଣ୍ଡ ଯାଇପାରୁଛି ନା ନାହିଁ। କୌଣସି ଏଥିରେ ଇନଭାସିଭ୍ ପ୍ରୋସିଡ଼ିଓର ନୁହେଁ, ଡରିବାର ନାହିଁ, ସିମ୍ପଲ ଟେଷ୍ଟ, କିନ୍ତୁ ଆପଣ ଗୋଟେ ଶ୍ରବଣ ବିଶେଷଜ୍ଞ ଅଡିଓଲୋଜିଷ୍ଟ ପାଖକୁ ଯାଇ ତା'ର ଟେଷ୍ଟଟି ନିହାତି କରିବା ଦରକାର। ଜେନେରାଲି କୌଣସି ପ୍ରକାରର ଶ୍ରବଣବାଧିତ ପିଲା ଯଦି ଆମ ପାଖକୁ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରଥମେ ଦେଖୁ ଯେ ସେମାନଙ୍କର କ'ଣ ସମସ୍ୟା ରହିଛି। ଆମେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଫାର୍ଷ୍ଟ ଇଣ୍ଟରଭ୍ୟୁ ନେଉ ଯେ କ'ଣ ପାଇଁ ଆପଣ ଚିନ୍ତା କଲେ ଆପଣ ପିଲାକୁ ଶୁଭୁ ନାହିଁ। ଯଦି ଦେଖିଲୁ ଯେ ଗୋଟେ ପିଲାଟି ଆକ୍ଚୁଆଲି ତା'ର ସବୁ ଟେଷ୍ଟ କଲା ପରେ ପିଲାଟାକୁ ଶୁଭୁ ହିଁ ନାହିଁ, ତାହେଲେ ଆମେ ଚିନ୍ତା କରୁ ସେ ପିଲାଟିକୁ କାହିଁକି ଶୁଭୁନି ଏବଂ ପ୍ରୋବ୍ଲେମ୍ଟି କେଉଁଠି ଅଛି। ପ୍ରୋବ୍ଲେମ୍ଟି ତା'ର ଆଉଟର୍ ଇୟର୍, ମିଡ଼ିଲ୍ ଇୟର୍, ଯେମିତି କହିଲି ବାହ୍ୟକର୍ଣ୍ଣ ମଧ୍ୟକର୍ଣ୍ଣରେ ଅଛି ନା ଅନ୍ତଃକର୍ଣ୍ଣରେ ଅଛି। ଯଦି ବାହ୍ୟକର୍ଣ୍ଣ ମଧ୍ୟକର୍ଣ୍ଣରେ କେବଳ ପ୍ରୋବ୍ଲେମ୍ଟି ଥାଏ ତେଣୁ ଆମେ ସଙ୍ଗେ ସଙ୍ଗେ ତାକୁ ENT ସ୍ପେଶାଲିଷ୍ଟ ବା ଯେଉଁ ENT ସର୍ଜରୀ ଯେଉଁମାନେ କରନ୍ତି, କାନ ସର୍ଜରୀ କରନ୍ତି, ସେମାନଙ୍କ ପାଖକୁ ପଠାଉ। ତ ସେମାନେ ତାକୁ ମେଡ଼ିସିନ୍ ଦ୍ୱାରା, ସର୍ଜରୀ ଦ୍ୱାରା ତାକୁ ଟିକେ ରେକ୍ଟିଫାଇ କରିପାରନ୍ତି। କିନ୍ତୁ ଯେଉଁ ପିଲାର ଜନ୍ମରୁ ହିଁ କାନ ଅନ୍ତଃକର୍ଣ୍ଣରେ ପ୍ରୋବ୍ଲେମ୍ ଥାଏ ତ ସେମାନଙ୍କୁ କୌଣସି ପ୍ରକାର ମେଡ଼ିସିନ୍ ବା ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ କରିହୁଏ ନାହିଁ। ତେଣୁ ସେମାନଙ୍କୁ ପ୍ରଥମେ କ'ଣ କରାଯାଏ, ଯଦି ସେମାନଙ୍କୁ ଟେଷ୍ଟ କରିକି ଆମେ ଦେଖୁ ତାଙ୍କର କ'ଣ ଲସ୍ ଅଛି, ତେଣୁ ଆମେ ତା'ର ମଧ୍ୟ କ୍ଲାସିଫିକେସନ୍ ବହୁତ ଅଛି, ଯେମିତି କଣ୍ଡକ୍ଟିଭ୍ ହିୟରିଂ ଲସ୍, ସେନ୍ସୋରିନିରାଲ ହିୟରିଂ ଲସ୍, ମିକ୍ସଡ୍ ହିୟରିଂ ଲସ୍, ସେଇ ଟେଷ୍ଟ ଅନ୍ତର୍ଭୁକ୍ତ ଆମେ କରି ଆମେ ଦେଖୁ ଯେ ପିଲାର କ'ଣ ପ୍ରୋବ୍ଲେମ୍ ଅଛି। ଏବଂ ପ୍ରଥମେ ଆମେ ପିଲାକୁ ଗୋଟେ ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ ଦେଉ, ଯେଉଁ ହିୟରିଂ ଏଡ୍ଟି କାନ ଭିତରେ ପିଲାଟି ଲଗେଇଲେ ତାକୁ ଯେତିକି ସମସ୍ୟା ହେଉଥିଲା ସେଇ ସମସ୍ୟାଟି ଦୂରୀଭୂତ ହୁଏ। କିନ୍ତୁ ଆଜିକାଲି ଦେଖାଗଲାଣି କେତେକ ପିଲା କ୍ଷେତ୍ରରେ କମ୍ପ୍ଲିଟଲି ଡେଫନେସ୍ ରହୁଛି, ସେମାନଙ୍କୁ କାନର ମେସିନ୍ ଦେଲେ ମଧ୍ୟ ତାଙ୍କୁ ଶୁଭୁ ହିଁ ନାହିଁ। ତେଣୁ ସେମାନଙ୍କୁ ଆମେ କ'ଣ କରୁ ନା ଡକ୍ଟରଙ୍କୁ ପ୍ରେସ୍କ୍ରାଇବ୍ କରୁ ଯେ ଆପଣ ଯେଉଁ କିଛି ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି ଯେଉଁମାନେ କାନ ଭିତରେ ଗୋଟେ ସର୍ଜରୀ କରୁଛନ୍ତି, ତାକୁ କୁହାଯାଏ କକ୍ଲିୟର ଇମ୍ପ୍ଲାଣ୍ଟ। ସେଟା ଗୋଟେ ଟିମ୍ କାମ, ଜଣେ ଅଡିଓଲୋଜିଷ୍ଟ ଆଉ ଜଣେ ENT ସ୍ପେଶାଲିଷ୍ଟ ମିଶି ସେ କାମ କରନ୍ତି। ତେଣୁ ଆମେ ଆସେସମେଣ୍ଟ କଲାପରେ ଆମେ ସେଇ ଅପରେସନ୍ ଥିଏଟରରେ ଡକ୍ଟରମାନଙ୍କ ସାଙ୍ଗରେ ବସି ଡିସାଇଡ଼୍ କରୁ ଯେ ପ୍ରକୃତରେ ପିଲାକୁ ଆମେ କେମିତି ଅପରେସନ୍ କରିବା। ଟିକିଏ ବ୍ୟୟବହୁଳ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଟିକିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ଯଦି ପ୍ୟାରେଣ୍ଟ ଚାହାନ୍ତି ନାଇଁ ମୁଁ ଅପରେସନ୍ କରିବାକୁ ରାଜି ଅଛି, ତାହେଲେ ଯେତେ ଜଲ୍ଦି କରାଇପାରିବେ, ଦେଢ଼ ବର୍ଷ ଦୁଇ ବର୍ଷ ଯେତେ ଜଲ୍ଦି କରାଇପାରିବେ ସେ ଅପରେସନ୍, ଯେଉଁ କକ୍ଲିୟର ଇମ୍ପ୍ଲାଣ୍ଟ କହିଲି ସେ ଅପରେସନ୍ଟି କଲେ ପିଲାଟି ନର୍ମାଲ ଆମ ଭଳି ଶୁଣିପାରିବ ଏବଂ ଆମ ଭଳି କଥାବାର୍ତ୍ତା କରିପାରିବ। ଯେତେବେଳେ ବୟସ୍କ ଲୋକମାନେ ଯଦି ଆମମାନଙ୍କ ପାଖକୁ ଆସନ୍ତି ତାହେଲେ ଆମେ ପ୍ରଥମେ ତାକୁ ଆସେସମେଣ୍ଟ କରୁ ବା ଯେତେବେଳେ ହିୟରିଂ ଇଭାଲୁଏସନ୍ କରୁ ସେତେବେଳେ ଆମେ ଗୋଟେ ଅଡିଓମେଟ୍ରି କରୁ, ପିଓର ଟୋନ୍ ଅଡିଓମେଟ୍ରି, ସିମ୍ପଲ ଗୋଟେ ଟୁଁ କରି ଗୋଟେ ସାଉଣ୍ଡ କାନ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିରେ ଦେଉ ହେଡ଼ଫୋନ୍ ଦ୍ୱାରା। ପେସେଣ୍ଟକୁ କହୁ ଆପଣଙ୍କୁ ଯେତେ କମ୍ ଶୁଭୁ ଆପଣ ଆମକୁ ଜଣାଇବେ ଯେ ଆପଣଙ୍କୁ ସାଉଣ୍ଡଟି ଶୁଭୁଛି। ତ ସେଥିରୁ ଆମେ କ'ଣ କରୁ ନା ତାଙ୍କର ହିୟରିଂ ଡେସିବଲ୍ଟା କାଢ଼ିପାରୁ, ଯେ ସେମାନେ ମାଇଲ୍ଡ ଶୁଣୁଛନ୍ତି, ମଡ଼ରେଟ୍ ଶୁଣୁଛନ୍ତି, 50% ଖରାପ ଅଛି ନା 60% ଖରାପ ହେଉଛି ନା କମ୍ପ୍ଲିଟଲି ଖରାପ ଅଛି। ତ ତାଙ୍କର ହିୟରିଂ ଲସ୍ ଏବଂ ଯେହେତୁ ପ୍ରତ୍ୟେକ ଫ୍ରିକ୍ୱେନ୍ସିରେ ଚେକ୍ କରୁ, ଫ୍ରିକ୍ୱେନ୍ସି ହିସାବରେ ମଧ୍ୟ ତାଙ୍କର ହିୟରିଂ ଲସ୍ଟା ଆମକୁ ଦେଖାଯାଏ। ତା ବେସ୍ରେ ଆମେ କ'ଣ କରୁ ପେସେଣ୍ଟକୁ ଗୋଟେ ଶ୍ରବଣ ଯନ୍ତ୍ର ଲଗାଇବା ପାଇଁ କହୁ। ଯଦି ସେମାନେ ବାର୍ଦ୍ଧକ୍ୟ ଯୋଗୁଁ ହିୟରିଂ ଲସ୍ ହେଇଛି କିମ୍ବା ନର୍ଭ ଡ୍ୟାମେଜ୍ ହେଇଛି, କୌଣସି ପ୍ରକାର ବାହ୍ୟକର୍ଣ୍ଣ ଅନ୍ତଃକର୍ଣ୍ଣ ବାହ୍ୟକର୍ଣ୍ଣ ଏବଂ ମଧ୍ୟକର୍ଣ୍ଣରେ ପ୍ରୋବ୍ଲେମ୍ ନାହିଁ, କେବଳ ଅନ୍ତଃକର୍ଣ୍ଣରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କ'ଣ କରୁ ନା ଗୋଟେ ଶ୍ରବଣ ଯନ୍ତ୍ର ଦେଉ। ଶ୍ରବଣ ଯନ୍ତ୍ର ମଧ୍ୟ ବହୁତ ପ୍ରକାରର ଆଜିକାଲି ଆଭେଲେବୁଲ୍ ଅଛି। ଗୋଟେ କାନ ପଛପଟେ ରହୁଛି ଯାହାକୁ ଆମେ ବିହାଇଣ୍ଡ ଦ ଇୟର୍ କହୁଛୁ, ଅଳ୍ପ ଦେଖାଯାଏ, କିନ୍ତୁ ଲୋକମାନେ ଭାବନ୍ତି ନାହିଁ ମୋତେ ବାହାରେ ଗଲେ ଦେଖାଇଲେ ଭଲ ଲାଗିବ ନାହିଁ, ମୁଁ କାନ ଭିତରେ ଲଗାଇବି, ତେଣୁ କାନ ଭିତରେ ମଧ୍ୟ ମିଳୁଛି, ତାକୁ କୁହନ୍ତି CIC, କମ୍ପ୍ଲିଟ୍ ଇନ୍ ଦ କେନାଲ, କାନ ଭିତରେ ରହିବ। କେତେ ଜଣ କ୍ଷେତ୍ରରେ ଆମେ RIC ଦେଉ, ଗୋଟେ ରିସିଭର୍ କାନ ଭିତରେ ରହିବ ଏବଂ ଇନ୍ଷ୍ଟ୍ରୁମେଣ୍ଟଟି ବାହାରେ ରହିବ, ତାହା ବହୁତ କମ୍ ଦେଖାଯାଏ। ତ ଏଭଳି ଭାବରେ ବହୁତ ଗୁଡ଼ିଏ କ୍ଲାସିଫିକେସନ୍ ଅଛି, ହିୟରିଂ ଏଡ୍ ଟାଇପ୍ ଅଛି, ଆମେ ପେସେଣ୍ଟର ନିଡ଼, ପେସେଣ୍ଟର ଏଜ୍, ପେସେଣ୍ଟର ହିୟରିଂ ଲସ୍ କ'ଣ ଅଛି,
ତା ଅନୁସାରେ ଆମେ ଡିସାଇଡ଼୍ କରୁ ଯେ ପେସେଣ୍ଟକୁ କୌଣସି ହିୟରିଂ ଏଇଟା ଦେଲେ ତା ପେସେଣ୍ଟକୁ ଭଲ ଲାଗିବ ଏବଂ ତାକୁ ଚଲାଇବା ପାଇଁ ଇଜି ହେବ, କାରଣ ସେ ଉପରେ ବ୍ୟାଟେରୀ ଅପରେଟେଡ଼୍ ହୋଇପାରେ, କେଉଁଟା ଏବେ ଚାର୍ଜେବୁଲ୍ ଆସିଗଲାଣି ଚାର୍ଜିଂ କରିକି ଅପରେଟେଡ଼୍ ହୋଇପାରେ, ତ ପେସେଣ୍ଟର ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ତେଣୁ ପେସେଣ୍ଟ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବ, କେଉଁ ମେସିନ୍ଟି ଲଗାଇ ପାରିବ ତାକୁ ନିହାତି ଦରକାର ପଡ଼ିବ, ତେଣୁ ସବୁକିଛି ତା'ର ସୋସିଓ ଇକୋନୋମିକ୍ କଣ୍ଡିସନ୍, ତାଙ୍କର ନିଡ଼, ସେ କ'ଣ ପ୍ରଫେସନ୍ ବିଲଙ୍ଗ କରୁଛନ୍ତି ଏବଂ ବର୍ତ୍ତମାନ ସିଚୁଏସନ୍ ତାଙ୍କର କ'ଣ ଦରକାର ପଡ଼ୁଛି, ସବୁକିଛି ଚିନ୍ତା କରିକି ଆମେ ତାଙ୍କୁ ଶ୍ରବଣ ଯନ୍ତ୍ର ଦେଉ ଏବଂ ଶ୍ରବଣ ଯନ୍ତ୍ର ଲଗାଇଲା ପରେ ସେମାନେ ଡେଫିନେଟ୍ଲି ସବୁ କଥା, ସବୁ ସାଉଣ୍ଡ ଭଲସେ ଶୁଣିପାରନ୍ତି ଏବଂ ନର୍ମାଲ୍ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ଟା ସେମାନେ ମେଣ୍ଟେନ୍ କରିପାରନ୍ତି। ଶ୍ରବଣ ଯନ୍ତ୍ରର ଗୋଟେ ଏମିତି ଯେ ଆଜିକାଲି ଲୋକମାନେ ଶ୍ରବଣ ଯନ୍ତ୍ର କିଣୁଛନ୍ତି, କିନ୍ତୁ ଗୋଟେ ଆପଣ ଅଡିଓଲୋଜିଷ୍ଟ ପାଖରୁ, ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ସାର୍ଟିଫାଏଡ଼୍ ଅଡିଓଲୋଜିଷ୍ଟ, ସେମାନଙ୍କ ପାଖରୁ କିଣନ୍ତୁ। ବିକଜ୍ ସେମାନେ ଜାଣିଛନ୍ତି ଫ୍ରିକ୍ୱେନ୍ସି କ'ଣ, ଇଣ୍ଟେନ୍ସିଟି କ'ଣ, ହିୟରିଂ ଏଡ୍ କ'ଣ, ତା'ର କେୟାର୍ ମେଣ୍ଟେନାନ୍ସ କ'ଣ। ଆପଣ ତାଙ୍କଠୁ କିଣିଲେ କ'ଣ ହେବ ନା ଆପଣ ସର୍ଭିସ୍ଟି ଭଲ ପାଇପାରିବେ। ହିୟରିଂ ଏଡ଼୍ଟି ଆପଣ ଲଗାଇଲେ, ଲଗାଇଲା ପରେ ହିୟରିଂ ଏଡ଼୍ରେ ମଇଳା ଜମିଯାଇପାରେ, ହିୟରିଂ ଏଡ଼୍ର ମାଇକ୍ରୋଫୋନ୍ରେ ମଧ୍ୟ ମଇଳା ଜମିଯାଇପାରେ। ଆଉ ଯେହେତୁ ଭାରତବର୍ଷରେ ଆମେ ଗରମ ଜଳବାୟୁ ରହୁ ଏବଂ ହିୟରିଂ ଏଡ଼୍ ସାଧାରଣତଃ ଆମର ଫରେନ୍ କଣ୍ଟ୍ରିରୁ ଆସେ, ତେଣୁ ଆମେ ଯେତେବେଳେ ହିୟରିଂ ଏଡ଼୍ ପିନ୍ଧୁ କିଛି ବର୍ଷ କିଛି ମାସ ପରେ ହିୟରିଂ ଏଡ଼୍ ଡିଫେକ୍ଟ ଦେଖାଯାଏ। ଆଉ ସମସ୍ତେ ଭାବନ୍ତି ମୁଁ ଏତେ ଟଙ୍କା ଦେଇ ଖର୍ଚ୍ଚ କଲି କାହିଁ ମୋତେ କାହିଁ ଭଲ ଲାଗୁନି, ଏଥିପାଇଁ ଭଲ ଲାଗେନି, କାରଣ ଆପଣ ତା'ର କେୟାର୍ ମେଣ୍ଟେନାନ୍ସ ନେବା ଦରକାର। ଯେକୌଣସି ଜିନିଷରେ ଏହା ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ, ତେଣୁ ଏଥିରେ ମଇଳା ଜମିଯାଏ, କେତେବେଳେ ଖରାପ ବି ହୋଇଯାଏ, ତେଣୁ ଯଦି ବା ଖରାପ ହେଲେ ସବୁ ଶ୍ରବଣ ଯନ୍ତ୍ରରେ 2 ବର୍ଷର ଗ୍ୟାରେଣ୍ଟି ଥାଏ, ତେଣୁ 2 ବର୍ଷରେ ଆମେ ତାକୁ ରିପେୟାର୍ କରିକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉ। ତେଣୁ ଆପଣ ଗୋଟେ ଅଡିଓଲୋଜିଷ୍ଟ ସାଙ୍ଗରେ ସବୁବେଳେ ଟଚ୍ ଅପ୍ରେ ରୁହନ୍ତୁ, ଯେ କେମିତି ସାର୍ ପାଖକୁ ଆସିବି ବା ମ୍ୟାମ୍ ପାଖକୁ ଆସିବି, ତାଙ୍କୁ ମୋର ପ୍ରୋବ୍ଲେମ୍ ସମସ୍ୟା ବିଷୟରେ କହିବି, ତାକୁ ଆମେ ଆଡ଼ଜଷ୍ଟମେଣ୍ଟ ହିୟରିଂ ଏଟାକୁ ଆଡ଼ଜଷ୍ଟମେଣ୍ଟ କରୁ, କାରଣ କେତେବେଳେ ଆପଣଙ୍କ ହିୟରିଂ ଲସ୍ ବଢ଼ିଯାଇଥାଏ, କେତେବେଳେ ଆପଣଙ୍କର ମଇଳା ଜମିଯାଇଥାଏ, ତେଣୁ ତାକୁ ସଫା କରିବାକୁ ପଡ଼େ, ଆଉ ଥରେ ପ୍ରୋଗ୍ରାମିଂ କରିବାକୁ ପଡ଼େ। ଏଇଭଳି ବାରମ୍ବାର କିଛି ନହେଲେ ଆଟଲିଷ୍ଟ ଆପଣ 6 ମାସ ଥରେ ବର୍ଷର ଥରେ ସେହି ଅଡିଓଲୋଜିଷ୍ଟ ସାକ୍ଷାତ କଲେ ଆପଣଙ୍କର ଦିନକୁ 6 ଘଣ୍ଟା 7 ଘଣ୍ଟା ବା 10 ଘଣ୍ଟା ଯେତେ ଆପଣ ଅଧିକା ଲଗାଇ ପାରିବେ, 8ରୁ 10 ଘଣ୍ଟା କହିବାକୁ ଗଲେ ଆପଣଙ୍କର ସକାଳେ ଆପଣଙ୍କର ଦୈନନ୍ଦିନ ନିତ୍ୟକର୍ମ ସାରିଲା ପରେ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ହିୟରିଂ ଏଡ଼୍ଟି ଲଗାନ୍ତୁ। କାରଣ ସବୁବେଳେ ହିୟରିଂ ଏଡ଼୍ ଲଗାଇଲେ କାନ ଭିତରେ ଥିବା ଶ୍ରୁତି ସ୍ନାୟୁଗୁଡ଼ାକ ଦୁର୍ବଳ ହୁଅନ୍ତି ନାହିଁ ଏବଂ ଆପଣଙ୍କୁ ଲଞ୍ଜେଭିଟି ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ହିୟରିଂଟି ସୁସ୍ଥ ରହିପାରିବ। ନଚେତ୍ ଯଦି ଆପଣ କମ୍ ସମୟରେ ଲଗାଇବେ ଏବଂ ଲଗାଇବେ ନାହିଁ, ଧୀରେ ଧୀରେ କ'ଣ ହେବ, ଶ୍ରୁତି ସ୍ନାୟୁଗୁଡ଼ାକ ଆହୁରି କମଜୋର ହୋଇଯିବ ଏବଂ ଯଦି କମିଗଲା ତାହେଲେ କ'ଣ ହେବ, ଆପଣଙ୍କୁ ହିୟରିଂ ଏଡ଼୍ ପରିବର୍ତ୍ତନ କରିବାକୁ ପଡ଼ିପାରେ, ଆପଣଙ୍କ ହିୟରିଂ ଲସ୍ଟି ଟେଷ୍ଟ କରିକି ଆହୁରି ପ୍ରୋଗ୍ରାମିଂ କରିକି ବଢ଼େଇବାକୁ ପଡ଼ିପାରେ, ତେଣୁ ଆପଣଙ୍କୁ ବେଶୀ ସମସ୍ୟା ଦେଖାଯିବ। ତେଣୁ ସମସ୍ୟାର ନିରାକରଣ ପାଇଁ ଆପଣଙ୍କୁ ସବୁବେଳେ ହିୟରିଂ ଏଡ଼୍ଟି 8 ଘଣ୍ଟାରୁ 10 ଘଣ୍ଟା ପିନ୍ଧିବାକୁ ପଡ଼ିବ। ସାଧାରଣତଃ ଲୋକମାନେ ବହୁତ ଗୁଡ଼ିଏ ନିଜର ଭୁଲ ପାଇଁ ଆଜିକାଲି ହିୟରିଂ ଲସ୍ ଦେଖାଯାଉଛି। ଯଦି ସାଧାରଣତଃ ଆମେ କହିବା, ବର୍ତ୍ତମାନ ଦିନକୁ ଦିନ ଆମମାନଙ୍କର ଲାଇଫଷ୍ଟାଇଲ୍ରେ ପ୍ରଥମ କଥା, ଆମେ ସକାଳୁ ଉଠି ଗାଧୋଇ ସାରିଲା ପରେ ବର୍ଡ୍ସ ମାରିବାର ସମସ୍ତଙ୍କ ଗୋଟେ ଅଭ୍ୟାସ, ତେଣୁ ବର୍ଡ୍ସ ମାରିବା ଦ୍ୱାରା କ'ଣ ହେଉଛି ନା କାନ ଭିତରେ ଗୋଟିଏ ଆମର ସେରୁମେନ୍, ଯାହାକୁ ଆମେ କହୁ ଗୋଟେ ୟେଲୋ କଲର୍ର କିଛି ସବଷ୍ଟାନ୍ସ କ୍ରିଏଟ୍ ହୁଏ, ଯେଉଁଟାକି ବାଇ ଗଡ୍ ଗିଫ୍ଟେଡ଼୍, ଏବଂ ସେଇଟା ଗୋଟେ ଫରେନ୍ ବଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଗଡ୍ ବାଇ ଗଡ୍ ଗ୍ରେସ୍ ସେଟା ଅଛି। କିନ୍ତୁ ଆମେ ତାକୁ କ'ଣ କରୁଛେ ନା ବର୍ଡ୍ସ ପରି ସଫା କରିବାକୁ ଚେଷ୍ଟା କରୁ, ତ ବର୍ଡ୍ସର ମୁହଁଟି କେବଳ ଗୋଲାକାର ଅଛି, ରାଉଣ୍ଡେଡ଼୍ ଅଛି, ତେଣୁ ସେଇଟା ଯଦି ଆମେ କାନ ଭିତରେ ପଶୁ ସେ ମଇଳାଟି ଆଉ ଭିତରକୁ ଯାଇଥାଏ, କିନ୍ତୁ ମଇଳା ସଫା ହୋଇନଥାଏ। ଏବଂ ବାରମ୍ବାର ବର୍ଡ୍ସ ମାରିବା ଦ୍ୱାରା କାନଟି ସେନ୍ସିଟିଭ୍ ହୋଇଯାଏ, ତେଣୁ ବାରମ୍ବାର ଇଚିଂ ହୁଏ, ତେଣୁ ଆପଣ ଯଦି ବର୍ଡ୍ସ ନ ମାରିବ ଅନ୍ୟ କୌଣସି କି ଚାବି ଦ୍ୱାରା ହେଉ ବା ଅନ୍ୟ କୌଣସି କାଠି ଦ୍ୱାରା ହେଉ କୁଣ୍ଡିବାକୁ ଚେଷ୍ଟା କରନ୍ତି, ତେଣୁ ତାଦ୍ୱାରା କ'ଣ ହେବ ନା କାନର ଆମର ନଳୀ ଯେଉଁ ଅଛି କର୍ଣ୍ଣନଳୀ ସେଠି ଇନଫେକ୍ସନ୍ ହୋଇଯାଏ, ତେଣୁ ସେଠି ଇନଫେକ୍ସନ୍ ବାରମ୍ବାର ହୋଇଗଲେ ଆପଣଙ୍କୁ ବହୁତ ଜୋରେ ପେନ୍ ହୁଏ, ତାକୁ କହନ୍ତି ଅଟାଇଟିସ୍ ଏକ୍ସଟ୍ରିମ୍, ବହୁତ ପେନ୍ ହେଲେ ସେତେବେଳେ ପୂଜ ବାହାରେ ପାଣି ବାହାରେ ଆପଣଙ୍କୁ ଜ୍ୱର ମଧ୍ୟ ଆସିଯାଇପାରେ, ତେଣୁ ଏଇଭଳି ଭାବରେ ଆମର ଭୁଲ ଯୋଗୁଁ ମଧ୍ୟ କାନ ପ୍ରୋବ୍ଲେମ୍ ମଧ୍ୟ ଷ୍ଟାର୍ଟ ହୁଏ। ଆଉ ଗୋଟେ କଥା ହେଲା, ଯେମିତି ଆଜିକାଲି କଥା କଥା ଲୋକ ଚଟକଣି ବାଡ଼େଇ ଦେଉଛନ୍ତି ବା ଆମ ଥାପଡ଼ ମାରି ଦେଉଛନ୍ତି, ଯଦି ବାଡ଼େଇବା ଦ୍ୱାରା କ'ଣ ହୁଏ, ଯଦି ବହୁତ ଜୋରରେ ଲାଗିଗଲା ତାହେଲେ ସେ ଶବ୍ଦ ସେ ଯେଉଁ ଏୟାର୍ ପ୍ରେସର୍ଟି ଯାଇ ଆମ ଟିମ୍ପାନି ମେମ୍ବ୍ରେନ୍ ଯେଉଁ ଆମର କର୍ଣ୍ଣପଟ ଅଛି ତାକୁ କଣା କରିଦିଏ, ତ ସେଥିପାଇଁ ମଧ୍ୟ ଆପଣଙ୍କର କାନ କମ୍ ଶୁଭେ। ଡିଜେ ସାଉଣ୍ଡ ଯେଉଁଟାକି 120-140 dB ଅଧିକା, ସେ ସାଉଣ୍ଡ ପାଖରେ ଯଦି ଆପଣ କଣ୍ଟିନ୍ୟୁଅସ୍ 2 ଆୱାର୍ସ 3 ଆୱାର୍ସ ବା ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଠିଆ ହୋଇଯିବେ ତାହେଲେ ମଧ୍ୟ ଆପଣଙ୍କର ହିୟରିଂ ଲସ୍ ହେବ। ବର୍ତ୍ତମାନ ନଏଜ୍ ସବୁଆଡ଼େ, ସମସ୍ତେ ହର୍ନ ବଜାଉଛନ୍ତି, ଆମ ଇଣ୍ଡିଆରେ ବହୁତ ନଏଜ୍ କଣ୍ଟ୍ରି, ତ ନଏଜ୍ ଯେଉଁଠି କାମ କରୁଛେ ଭାଇବ୍ରେସନ୍ ଡ୍ରିଲିଂ ମେସିନ୍ କାମ କରୁଛେ, ଯେଉଁଠି କଟର୍ ମେସିନ୍ କାମ କରୁଛେ, ସବୁ ମେସିନ୍ ଦ୍ୱାରା କାମ କରୁଛେ, ତେଣୁ ଯେଉଁଠି ନଏଜ୍ ହେଉଛି ନଏଜ୍ ଇଣ୍ଡ୍ୟୁସ୍ ଦ୍ୱାରା ମଧ୍ୟ ଆମର ହିୟରିଂ ଲସ୍ ହେଉଛି। ତେଣୁ ମଣିଷର ଆମର ଦିନ ଦିନ ଯେଉଁ ଆମର କାର୍ଯ୍ୟ ପ୍ରଣାଳୀ ବଢ଼ି ବଢ଼ି ଚାଲିଛି,
ইন্ডস্ট্রি দ্বারা হো নয়েজ দ্বারা হো বা বার্ডস মরা দ্বারা হো বা অন্যান্য দ্বারা হো বিভিন্ন প্রকার হিয়ারিং লস দেখা যায় এবং তাকে আমি প্রথমে রোক লগাইবা দরকার যে আমার ভুল যোগ হিয়ারিং লসটি ন হওয়া দরকার বিভিন্ন রোগর কারণ ও নিরাকরণ সম্পর্কে ডাক্তরঙ্কঠারু জানিবা পাই স্বাস্থ্য প্লাস ওড়িয়ার ইউটিউব চ্যানেল সাবস্ক্রাইব করন্তু।